ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ପ୍ରୀତି ଲର୍ଣ୍ଣିଂ ହବ୍। ଆଜି ଆମେ ଶିଖିବା ଇଂରାଜୀ ବ୍ୟାକରଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ, ନାଉନ୍ ବା ନାମପଦ। ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଭଲ ଭାବରେ ବୁଝିପାରିବେ। ନାଉନ୍ କ'ଣ, ଆମେ ସେଇ ବିଷୟରେ ବର୍ତ୍ତମାନ ଦେଖିବା। ନାଉନ୍ ମାନେ ହେଉଛି ନାମପଦ। ଯେଉଁ ଶବ୍ଦ ଦ୍ୱାରା କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ପଶୁ ବା ଭାବନାର ନାମ ବୁଝାଯାଏ, ସେଗୁଡ଼ିକୁ ଆମେ କ'ଣ କୁହେ? ସେଗୁଡ଼ିକୁ ଆମେ ନାଉନ୍ ବା ନାମପଦ କୁହେ। ଏକ୍ଜାମ୍ପଲ୍ ହେଉଛି ରାମ। ରାମ ହେଉଛି ଜଣେ ବ୍ୟକ୍ତିଙ୍କ ନାମ। ସ୍କୁଲ ଏକ ସ୍ଥାନ। ଡଗ୍ ଏକ ପଶୁର ନାମ। ବୁକ୍ ଏକ ବସ୍ତୁର ନାମ। ଲଭ୍ ଭାବନା ବା ଫିଲିଙ୍ଗସ୍। ଏସବୁ କ'ଣ? ଏସବୁ ହେଉଛି ନାଉନ୍ ବା ନାମପଦ। Types of noun. Noun କେତେ ପ୍ରକାର? ପାଞ୍ଚ ପ୍ରକାର। Number 1, proper noun. Number 2, common noun. Number 3, collective noun. Number 4, material noun. Number 5, abstract noun. ସେ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଫାର୍ଷ୍ଟ ହେଉଛି ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ ମାନେ ବିଶେଷ୍ୟ ନାମ। ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସ୍ଥାନର ନାମ, ତାକୁ ଆମେ କ'ଣ କହିବା? ପ୍ରପର୍ ନାଉନ୍ ବା ବିଶେଷ୍ୟ ନାମ ପଦ। ଏକ୍ଜାମ୍ପଲ୍ ହେଉଛି ରିୟା, ଇଣ୍ଡିଆ, କଟକ। ଏସବୁ କାହାର ଏକ୍ଜାମ୍ପଲ୍ ନା ପ୍ରପର୍ ନାଉନ୍ର। ପ୍ରପର୍ ନାଉନ୍ ଯେଉଁଟା, ସେଇଟା ସବୁବେଳେ କ୍ୟାପିଟାଲ୍ ଲେଟର୍ରେ ଲେଖାଯାଏ। କମନ୍ ନାଉନ୍ ବା ସାଧାରଣ ନାମ। ଯେସବୁ ସାଧାରଣ ନାମ ଥାଏ, ତାକୁ ଆମେ କ'ଣ କହିବା? କମନ୍ ନାଉନ୍ ବୋଲି କହିବା। ଏକ୍ଜାମ୍ପଲ୍ ହେଉଛି ଗର୍ଲ, ସିଟି, ଟିଚର୍। ଏସବୁ କାହାର ଏକ୍ଜାମ୍ପଲ୍ ନା କମନ୍ ନାଉନ୍ର ଏକ୍ଜାମ୍ପଲ୍। ଦେନ୍ କଲେକ୍ଟିଭ୍ ନାଉନ୍ ବା ସମୂହବାଚକ ନାମପଦ। ସମୂହବାଚକ ମାନେ କ'ଣ? ଯେଉଁଟାକୁ ଆମେ ଗୋଟେ ଦଳ ବା ଗୋଟେ ସମୂହ ବା ଗୋଟେ ଗ୍ରୁପକୁ ଆମେ ବୁଝିଥାଉ, ତାକୁ ଆମେ କ'ଣ କହିବା? କଲେକ୍ଟିଭ୍ ନାଉନ୍। ଏକ୍ଜାମ୍ପଲ୍ ହେଉଛି ଟିମ୍, କ୍ଲାସ୍, ଫ୍ୟାମିଲି। କାହାର ଏକ୍ଜାମ୍ପଲ୍ ନା କଲେକ୍ଟିଭ୍ ନାଉନ୍ର। ମ୍ୟାଟେରିଆଲ୍ ନାଉନ୍ ବା ଦ୍ରବ୍ୟବାଚକ ନାମପଦ କାହାକୁ ଆମେ କହିବା? ଯେଉଁ ସବୁ ବସ୍ତୁ ଦ୍ରବ୍ୟରୁ ତିଆରି, ତାହାକୁ ଆମେ ମ୍ୟାଟେରିଆଲ୍ ନାଉନ୍ ବା ଦ୍ରବ୍ୟବାଚକ ନାମପଦ କହିବା। ଏକ୍ଜାମ୍ପଲ୍ ହେଉଛି ଗୋଲ୍ଡ, ୱାଟର୍ ଆଉ ମିଲ୍କ। ଯାହାକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ, କେବଳ ଅନୁଭବ କରିପାରିବା, ତାକୁ ଆମେ କ'ଣ କହିବା? ଭାବବାଚକ ନାମପଦ। ଏକ୍ଜାମ୍ପଲ୍ କ'ଣ ହେଉଛି ନା ଅନେଷ୍ଟି, ହାପିନେସ୍, ଲଭ୍। ଏସବୁ କାହାର ଏକ୍ଜାମ୍ପଲ୍ ନା ଭାବବାଚକ ନାମପଦର। Ram is a good boy. The dog is barking. Gold is a precious. Honesty is the best policy. ଏ ସେଣ୍ଟେନ୍ସରେ ନାଉନ୍ କେଉଁଟା ଏବଂ ସେ କେଉଁ ଟାଇପ୍ର ନାଉନ୍, ମାନେ ପ୍ରପର୍ ନାଉନ୍ କି କମନ୍ ନାଉନ୍ କି ଆବଷ୍ଟ୍ରାକ୍ଟ ନାଉନ୍? ପ୍ଲିଜ୍ ସେସବୁର ଆନ୍ସର୍ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରିବ। ହୋମୱାର୍କ ହେଉଛି ପାଞ୍ଚଟି ପ୍ରପର୍ ନାଉନ୍, ପାଞ୍ଚଟି ଆବଷ୍ଟ୍ରାକ୍ଟ ନାଉନ୍ର ନାମ ଲେଖିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବେ ନାହିଁ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ଭଲ ଟପିକ୍ ନେଇକି ଆସିବା। ଆଉ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଦୟାକରି କମେଣ୍ଟ ସେକ୍ସନରେ ଦିଅନ୍ତୁ, ମୁଁ ସେଇ ଟପିକ୍ଟା ଆଣିବାକୁ ଚେଷ୍ଟା କରିବି। Thank you.